ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ଓଏଲ୍ଏମ୍ ତରଫରୁ କରାଯାଉଥିବା ଆଞ୍ଚଳିକ ମଞ୍ଚରେ ସଭ୍ୟପଦ ଦଳୀୟ ଭିତରେ ଚୟନ କରାଯାଉଥିବା ଅଭିଯୋଗରେ ଉକ୍ତ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ପିପିଲି ବ୍ଲକ ଅଫିସ୍ ସାମ୍ନାରେ ଧାରଣାରେ ବସିବା ସହ ବିକ୍ଷୋଭ କରିଥିଲେ। 5-15 ଏସ୍ଏଚ୍ଜିକୁ ନେଇ ଏକ ଆଞ୍ଚଳିକ ମଞ୍ଚ ଗଠନ ହେବାର ନିୟମ ଅଛି, କିନ୍ତୁ ଉକ୍ତ ପଞ୍ଚାୟତରେ 12 ଏସ୍ଏଚ୍ଜି ଥିବା ସତ୍ତ୍ୱେ କେବଳ 6 ଏସ୍ଏଚ୍ଜିକୁ ନେଇ କିପରି ମଞ୍ଚ ଗଠନ କରାଗଲା ତାର ବିରୋଧରେ ଏହି ଅଞ୍ଚଳର ପ୍ରାୟ ଶତାଧିକ ମହିଳା ପିପିଲି ବିଡିଓଙ୍କୁ ଏକ ଦାବିପତ୍ର ଦେବା ପାଇଁ ବ୍ଲକ ଅଫିସ୍ ସାମ୍ନାରେ ଅପେକ୍ଷା କରି ଦୀର୍ଘ 2.5 ଘଣ୍ଟା ସମୟ ବସି ରହିଥିଲେ ମଧ୍ୟ ବିଡିଓଙ୍କର ଦର୍ଶନ ମିଳିନଥିଲା। ସୂର୍ଯ୍ୟତାପ ଅସହ୍ୟ ହେବାରୁ ସମସ୍ତ ମହିଳା ବିଡିଓଙ୍କ ଅଫିସ୍ ବାରଣ୍ଡାରେ ଧାରଣା ଦେଇଥିଲେ। ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଓଏଲ୍ଏମ୍ ତରଫରୁ ଆଞ୍ଚଳିକ ମଞ୍ଚ ଗଠନରେ ପିପିଲି ବ୍ଲକ ଉପାଧ୍ୟକ୍ଷଙ୍କ ହସ୍ତକ୍ଷେପ ଏବଂ ସଭାସ୍ଥଳରେ ପହଞ୍ଚି ଜୋର କରି ଦଳୀୟ ଭିତରେ ଏବଂ 6 ଏସ୍ଏଚ୍ଜିଙ୍କ ଅନୁପସ୍ଥିତିରେ ମଞ୍ଚ ଗଠନ କରାନେବା ପାଇଁ ଅପଚେଷ୍ଟାକୁ ପ୍ରତିବାଦ କରିବା ସହ ଧାରଣାରେ ବସି ରହିଛନ୍ତି। ଏହି ଅନିୟମିତତା ବିରୋଧରେ ବିଡିଓ ଉକ୍ତ ପଞ୍ଚାୟତର ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏବଂ ଡିଆର୍ଡିଏ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ବ୍ଲକ ଅଧ୍ୟକ୍ଷ ପହଞ୍ଚି ନଥିବାରୁ ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ପଞ୍ଚାୟତରେ ସରପଞ୍ଚ ସୁଭାଶିଷ ରଥ ଏସ୍ଏଚ୍ଜିଙ୍କ ସହିତ ଏହି ଅନିୟମିତତା ବିରୋଧରେ ହେଉଥିବା ଧାରଣା ଏବଂ ପ୍ରତିବାଦ ସଭାର ନେତୃତ୍ୱ ନେଇଥିଲେ। ତେବେ ଘଟଣାସ୍ଥଳରେ ପିପିଲି ଡେଲାଙ୍ଗ ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି ଓଏଲ୍ଏମ୍ ଏହି ଦାବିକୁ ଅଣଦେଖା କରେ ତେବେ ଧାରଣା ଏବଂ ପ୍ରତିବାଦ ଜାରି ରହିବ ଏବଂ ଏହି ଶାନ୍ତିପୂର୍ଣ୍ଣ ଧାରଣା ଆନ୍ଦୋଳନ ରୂପ ନେବ, ଆଉ ଏଥିପାଇଁ ପିପିଲି ବିଡିଓ ଦାୟୀ ରହିବେ। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ରିପୋର୍ଟ, ହେଡ୼ାଇନ୍ସ ଓଡ଼ିଶା। ନାଇଁ, ଜୀବିକା ମିଶନ କାର୍ଯ୍ୟକ୍ରମ ଯେଉଁ ସାର ଚାଲିଛି ପିପିଲି ବ୍ଲକରେ, ଏଠି ଅତି ବ୍ୟାପକ ଭାବରେ ଦୁର୍ନୀତି ଭାବରେ ଚାଲିଛି ଏବଂ ଦଳୀୟ ଭିତ୍ତିରେ ଚାଲିଛି, ଯାହାକୁ ଆଜି ପର୍ଦ୍ଦାଫାସ୍ କରିଛନ୍ତି ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ମାଆ ଭଉଣୀ ମାନେ। ପିପିଲି ବ୍ଲକର ସମସ୍ତ ମାଆ ଭଉଣୀ ଜୁଲମ କରି ଶାସକ ଦଳ ତାଙ୍କ କବ୍ଜାରେ କରି, ଏବଂ ଶାସକ ଦଳରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ଶାସକ ଦଳମାନେ କବ୍ଜା କରି ପ୍ରତ୍ୟେକ ଗୋଷ୍ଠୀ ମାନେ ଇଲିଗାଲି ଭାବରେ କରେଇ ନେଇ, ମଞ୍ଚ କରେଇ ନେଇ କିଭଳି ଭାବରେ ହଡ଼ପ କରି ସେହି ଯୋଜନା ଚଲେଇଛନ୍ତି। ତେଣୁ ବିଡିଓଙ୍କ ପାଖରେ ଆସି ଲକ୍ଷ୍ମୀନାରାୟଣପୁର ମା ଭଉଣୀମାନେ ସମସ୍ତେ ଆସିକି ଆଜି ଅଭିଯୋଗ ଦିଅନ୍ତି ସରପଞ୍ଚ ସୁଭାଶିଷ ରଥଙ୍କ ନେତୃତ୍ୱରେ। ତେଣୁ ନିଶ୍ଚିତ ଭାବରେ ଆମେ ଦାବି ରଖିଛୁ ବିଡିଓଙ୍କ ପାଖରେ, ଏବେ ବିଡିଓଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ଇଲିଗାଲ ହୋଇଛି, ଏବଂ ଏଠି ଯିଏ ପୂର୍ବତନ ଏ ବର୍ତ୍ତମାନର ଉପାଧ୍ୟକ୍ଷ କିଭଳି ଭାବରେ ଆଶାଳୀନ ମା ଭଉଣୀମାନଙ୍କୁ ଖରାପ ବ୍ୟବହାର ଦେଖିଛନ୍ତି ତାର ବି ପ୍ରମାଣ ବିଡିଓଙ୍କ ପାଖରେ ଦାଖଲ କରାଗଲା। ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଓଏଲ୍ଏମ୍ କିଭଳି ଭାବରେ ସୁରୁଖୁରୁରେ ଚାଲିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି, ଏବଂ ଯେତେ ଦୁର୍ନୀତି ହୋଇଛି ତାକୁ ତଦନ୍ତ କରି ଠିକ୍ ଭାବରେ ଓଏଲ୍ଏମ୍ କିଭଳି ଭାବରେ ଜୀବିକା ମିଶନ କାର୍ଯ୍ୟ ହେବ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେହି ପ୍ରତିଶ୍ରୁତି ପରେ ଆମେ ଆଜି ଆନ୍ଦୋଳନ ଓହରିଛୁ। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ନ କରାଯାଏ, ଉଚିତ ନ୍ୟାୟ ନ ଦିଆଯାଏ, ଜୀବିକା ମିଶନ ଯେଉଁ ଉଦ୍ଦେଶ୍ୟ ରହିଛି ମା ଭଉଣୀମାନଙ୍କର ଉନ୍ନତି ପାଇଁ, ଯଦି ସେଥିରେ ନ ଯାଏ ଦଳୀୟ ଭିତରେ କରାଯାଏ, ଆନ୍ଦୋଳନ ଆଗକୁ ଗୁରୁତର ହେବ। ଶୁଣନ୍ତୁ, ଏଇ ଯେଉଁ ଜୀବିକା ମିଶନ ଯେଉଁ ଦଳ ଶାସକ ଦଳର କଥାରେ ଯେଉଁ ସରକାରୀ କର୍ମଚାରୀମାନେ କରୁଛନ୍ତି, ସେମାନେ ନବୀନ ବାବୁ ତ କହିଛନ୍ତି ତାଙ୍କର ଯେଉଁଠି ସୁବିଧା ହେବ ସେଠି 6 ନେବେ, ଯେଉଁଠି ଅସୁବିଧା ହେବ ସେଠି 8 ନେବେ। ତେଣୁ ତାଙ୍କ ସୁବିଧାରେ ଯେଉଁଠି ହେବ ସେଇଟା କର, ସରକାରୀ ନିୟମ ତାଙ୍କ ପକେଟରେ। ବିଡିଓଙ୍କ ଭରସା ଦେଇଛନ୍ତି ଏବଂ ଓଏଲ୍ଏମ୍ ଯେଉଁ ଇଲିଗାଲ କରାହେଉଛି ନିଶ୍ଚିତ ଭାବରେ ତାକୁ ତଦନ୍ତ କରିବେ, ଏବଂ ଠିକ୍ ଭାବରେ ଜୀବିକା ମିଶନର ବିଭିନ୍ନ ପଞ୍ଚାୟତରେ ଯେଉଁ କାର୍ଯ୍ୟ ହୋଇଛି ଏବଂ ଲକ୍ଷ୍ମୀନାରାୟଣପୁରରେ ଯେଉଁ ଅଭିଯୋଗ ଆସିଛି ତାକୁ ନିଶ୍ଚିତ ଭାବରେ ସୁଧାରାଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଯେହେତୁ ଅସିଦ୍ଧ କାର୍ଯ୍ୟ ହୋଇଛି, ଅସିଦ୍ଧ ଘୋଷଣା ନିଶ୍ଚିତ ଆଗାମୀ ଦିନ କରିବେ। ସମୟ କହିବ କ'ଣ ବିଡିଓଙ୍କର କ'ଣ କାର୍ଯ୍ୟ ହେବ ସମୟ କହିବ, ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ। ଇଏ ହେଉଛି ଆମ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଆଜି ଧାରଣା ଦେଇଛନ୍ତି। କ'ଣ ପାଇଁ ନା ସରକାରଙ୍କର ଯେଉଁ ଯୋଜନା ଅଛି ଓଏଲ୍ଏମ୍ କରିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରେଇବେ, ସେଥିରେ ଏତେ ଏଇ ଯେଉଁ ଆମ ଗ୍ରାମ ପଞ୍ଚାୟତରେ ଓଏଲ୍ଏମ୍ ଗଠନ ହେଉଛି ସେ ତାକୁ ଗଣତନ୍ତ୍ରର ହତ୍ୟା କରାଯାଉଛି। ସ୍ପେସିଆଲି ଦଳୀୟ ଭିତ୍ତିରେ ତାଙ୍କର ପ୍ରାର୍ଥୀ ଚୟନ କରୁଛନ୍ତି। ପ୍ରତ୍ୟେକ ରେଭିନ୍ୟୁ ଭିଲେଜ୍ରେ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରିବା କଥା, ସେ ମଞ୍ଚକୁ ସରକାର ସୁବିଧା ପ୍ରୋତ୍ସାହନ ରାଶି ଦେବେ ଏବଂ ସେଇ ମଞ୍ଚରେ ଉଦ୍ଦିଷ୍ଟ ଥିବା ଯେଉଁ ଲେଡ଼ିଜ୍ମାନେ ତା ଦ୍ୱାରା ଉପକୃତ ହେବେ। ଏଇଟା ଗାଁର ବିକାଶ ପାଇଁ ହେଇଛି, ମହିଳାମାନଙ୍କର ବିକାଶ ପାଇଁ ହେଇଛି, କିନ୍ତୁ ସ୍ପେସିଆଲି ଏଇ ପିପିଲି ବ୍ଲକର ପ୍ରଶାସନ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତରେ ହସ୍ତକ୍ଷେପ କରି ପ୍ରତ୍ୟେକ ମହିଳା ଗୋଷ୍ଠୀରେ କନ୍ଦଳ ଭର୍ତ୍ତି କରୁଛନ୍ତି। କନ୍ଦଳ କ'ଣ ନା, ସେମାନେ ଯେତେବେଳେ ଏସ୍ଏଚ୍ଜି ଗୋଷ୍ଠୀ ଗଢ଼ିଥିଲେ ତାଙ୍କ ଭିତରେ ଦଳୀୟ ଭାବନା ନଥିଲା, ସମସ୍ତ ଦଳ ଗାଁ ପଡ଼ିଶା ମୋ ଘର ପାଖର ଭଉଣୀ ଏଇଆ କରିକି ସେ ଗୋଷ୍ଠୀରେ ଥିଲେ। ବର୍ତ୍ତମାନ ସେ କ'ଣ କରୁଛନ୍ତି,
କରୁଛନ୍ତି ନା ଗୋଟେ ଦଶ ଜଣିକିଆ ଗୋଷ୍ଠୀରୁ ଯେଉଁ ସଭ୍ୟ ଚୟନ କରୁଛନ୍ତି ତାଙ୍କ ଦଳୀୟ ଭିତ୍ତିରେ ଦଶ ଜଣଙ୍କୁ ନ ପଚାରି ସଭ୍ୟ ଚୟନ କରୁଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ ଗୋଟେ ନହଳାପଡ଼ା ଗ୍ରାମ, ନହଳାପଡ଼ା ଗ୍ରାମରେ ଗତ ଚାରିଦିନ ତଳେ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ କରିଲେ। ସେ ଆଞ୍ଚଳିକ ମଞ୍ଚରେ ଆମର ଦେଉଳି ଗ୍ରାମର ଗୋଟେ ୱାର୍ଡ ଯିଏକି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଯାଉନି ସେ ଦେଉଳି ଗ୍ରାମର ଗୋଟେ ୱାର୍ଡର ଏସ୍ଏଚ୍ଜି ଗ୍ରୁପକୁ ତା ଭିତରେ ଭର୍ତ୍ତି କଲେ। ତାଙ୍କର ଭର୍ତ୍ତି କରିବାର ଲକ୍ଷ୍ୟ ହେଲା ସେ ଗ୍ରୁପରେ ଯିଏ ବିଜେଡ଼ି ସମର୍ଥିତ ଲୋକ ଅଛନ୍ତି ସେ ହାତ ଟିକେ ଯେ ଏ ଲୋକ ସଭାପ ନେତ୍ରୀ ହଉ, ଏଇ ଏଇ ମନ୍ଦ ଉଦ୍ଦେଶ୍ୟ ରଖି ସେ କରୁଛନ୍ତି। ତେଣୁ ଆମ ପଞ୍ଚାୟତରେ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ମହିଳାମାନେ ଅସନ୍ତୁଷ୍ଟ। ସେ ମୋତେ ମଧ୍ୟ ଦାବିପତ୍ର ଦେଇଛନ୍ତି, ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ଆମେ ଲୋକାଲ ରିପ୍ରେଜେଣ୍ଟେଟିଭ ହିସାବରେ ପ୍ରତ୍ୟେକ ମଞ୍ଚରେ ଉପସ୍ଥିତ ହୋଇ କେମିତି ଶୃଙ୍ଖଳିତ ଭାବରେ ମଞ୍ଚ ଗଠନ ଉଦ୍ୟମ କରୁଛୁ, କିନ୍ତୁ ଆମ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏତେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ହୋଇ ଗତ ଶନିବାର ଦିନ ବିନାୟକପୁର ମୌଜାରେ ଯେଉଁଭଳି କାର୍ଯ୍ୟକଳାପ କଲେ ତାକୁ ଘୋର ପଞ୍ଚାୟତବାସୀ ସମସ୍ତ ମହିଳା ଲୋକ ନିନ୍ଦା କରୁଛନ୍ତି। ସେ ଯାଇକି ବିନାୟକପୁର ଗ୍ରାମରେ ପହଞ୍ଚିଲେ, ମଞ୍ଚରେ ଉପସ୍ଥିତ ହେଲେ, କହିଲେ ଜୋର ଜବରଦସ୍ତ ଯେତିକି ଏସ୍ଏଚ୍ଜି ଗ୍ରୁପ ଉପସ୍ଥିତ ଅଛନ୍ତି ସେଇଆକୁ ନେଇ ମଞ୍ଚ ଗଠନ ହେବ। ଆପଣମାନେ ଦେଖନ୍ତୁ ଯେତିକି ଗୋଟେ ରେଭିନ୍ୟୁ ଭିଲେଜରେ ସମସ୍ତ ଏସ୍ଏଚ୍ଜି ଗ୍ରୁପ ଉପସ୍ଥିତିରେ ମଞ୍ଚ ଗଠନ କରିବା କଥା, କିନ୍ତୁ ଗୋଟେ ଅଧାରୁ ଅଧାଧିକ ଲୋକ ଆସିନାହାନ୍ତି, ଛଅଟି ଗ୍ରୁପ ବାଦ ପଡ଼ିଛନ୍ତି। ଆପଣମାନେ ବି ଦେଖିପାରନ୍ତି ଯିଏ ମଞ୍ଚ ଗଢ଼ିଛନ୍ତି ତାଙ୍କୁ ଡାକନ୍ତୁ, ଛଅଟି ଗ୍ରୁପକୁ ନେଇକି ମଞ୍ଚ ଗଢ଼ିଲେ ଆଉ ଛଅଟି ଗ୍ରୁପର ମହିଳାମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସେମାନେ କହୁଛନ୍ତି ଆପଣ ନୋଟିସ ମଗାନ୍ତୁ, ଏଠି ଯେଉଁ ମହିଳାମାନେ ଅଛନ୍ତି ଇଏ ହେଉଛନ୍ତି ବିନାୟକପୁରର ଛଅଟି ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଅଛନ୍ତି, ସେମାନେ କୌଣସି ନୋଟିସରେ ଦସ୍ତଖତ କରିନାହାନ୍ତି। ଆପଣ ଇଏ ଗୋଟେ କାଗଜ ଦେଖନ୍ତୁ, ସଙ୍ଗଳେରେ ସେଇଭଳିଆ ଅନିୟମିତତା ହେଇଛି, ବିଲିପଡ଼ାର 9 ନମ୍ବର ୱାର୍ଡରେ ସେଇଭଳିଆ ଅନିୟମିତତା ହେଇଛି, ନହଳାପଡ଼ା ଗ୍ରାମରେ ସେଇଭଳିଆ ଅନିୟମିତତା ହେଇଛି। ତେଣୁ ଏଇ ଯେଉଁ ମହିଳାମାନେ ଆଜି ଧାରଣା ଦେଇଛନ୍ତି ବ୍ଲକ ଆମର ବିଡ଼ିଓଙ୍କ ଅଫିସ ସାମ୍ନାରେ, ତାଙ୍କର ଦାବି ହେଲା ଯେଉଁଭଳି ଅନ୍ୟାୟ ଅନୀତି କରି ଏଇ ମଞ୍ଚ ଗଢ଼ା ହେଇଛି ସେଇ ଗଢ଼ା ହେଇଥିବା ମଞ୍ଚକୁ ଅସିଦ୍ଧ ଘୋଷଣା କରାଯାଉ, ପୁନର୍ବାର ମଞ୍ଚ ଗଢ଼ାଯାଉ ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ମଞ୍ଚ ଗଢ଼ା ହେଲେ କାହାର କିଛି ଆପତ୍ତି ରହିବ ନାହିଁ। ମୁଁ ପଞ୍ଚାୟତର ପ୍ରତିନିଧି ହିସାବରେ ଏଇ ମହିଳାମାନଙ୍କର ଆପତ୍ତି ଅଭିଯୋଗ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ଗ୍ରୁପ ଗଢ଼ା ହେଉଥିଲା ବିନାୟକପୁରରେ, ସେଥିରେ ଭାଇସ୍ ଚେୟାରମ୍ୟାନଙ୍କର କିଛି ଗୁରୁତ୍ୱ ନଥିଲା କି ସେଠି ଆସନ ତାଙ୍କର ନାହିଁ, କିନ୍ତୁ ସେ ଜାଗାରେ ସିଏ ଜବରଦସ୍ତି ଯାଇକି ଗାଳିଗୁଲଜ କଲେ, କହିଲେ ଛଅଟା ଗ୍ରୁପକୁ ଛାଡ଼ିକି ପାଞ୍ଚଟା ଗ୍ରୁପକୁ ନେଇକିରି ଗ୍ରୁପ କରିଥିଲେ, ମଞ୍ଚ ତିଆରି କଲେ, କିନ୍ତୁ ସେ ଜାଗାରେ ଆମର ସରପଞ୍ଚ ଯିବା ହେତୁ ତାଙ୍କୁ ସେଠି ଗାଳିଗୁଲଜ କରିଛନ୍ତି, ଆଉ ସେଠି ପାଞ୍ଚଟା ଗ୍ରୁପକୁ ଛଅଟା ଗ୍ରୁପକୁ ଯାଇ ନେଇକି ମଞ୍ଚ ତିଆରି କରିଛନ୍ତି ଆଉ ଛଅଟା ଗ୍ରୁପକୁ ଛାଡ଼ିଛନ୍ତି, କ'ଣ ପାଇଁ କି? ସେଇଟା ଆମର ଭାଙ୍ଗିବା ଉଚିତ ଦରକାର। ସେମିତିଆ ସଙ୍ଗଳରେ କରିଛନ୍ତି, ବିଲିପଡ଼ାରେ କରିଛନ୍ତି, ଅନ୍ୟ ବିନାୟକପୁରରେ କରିଛନ୍ତି, ନଳାରେ ବି ସେଇ କଥା କରିଛନ୍ତି। ଆମେ ଓଏଲ୍ଙ୍କୁ ଭାଙ୍ଗିବାକୁ ଦେବୁ ଯାଇକିରି, ଆମେ ସେ ଏକମତ ନୁହଁ ତା ସେମାନେ ଠିଆ ହେଇକି ଗ୍ରୁପ ତାଙ୍କ ଦଳ ନେଇକିରି ଠିଆ କରିବା ବୋଲିକି, ଏଠି ବିଜେଡ଼ି ଲୋକ ଯାଇକିରି ତାଙ୍କର ସ୍ତ୍ରୀମାନଙ୍କୁ ଠିଆ କରିବା, ଆମେ କ'ଣ କୁଆଡ଼େ ବାଦ ପଡ଼ିବୁ? ସେଠି 12 ଗ୍ରୁପ ଥିଲେ, 12 ଗ୍ରୁପରୁ 5 ଗ୍ରୁପକୁ ନେଇକି ମଞ୍ଚ ଭାଇସ୍ ଚେୟାରମ୍ୟାନ୍ କରିଛନ୍ତି। ଆମର ଆପଣ ଆମେ ଯାଇଥିଲୁ ମାନେ ସେଠି ଦେଖିବା ପାଇଁ ଗ୍ରୁପରେ ଆମକୁ ସାମିଲ କରିଥିଲେ, କିନ୍ତୁ ସେଠି ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ମଞ୍ଚ ସରପଞ୍ଚ ଆମର ବୁଝାବୁଝି କରିକିରି ମଞ୍ଚ ତାଙ୍କୁ ନୋଟିସ ଦିଆହେଇନଥିଲା ଆଉ 6 ଗ୍ରୁପକୁ, କିନ୍ତୁ ସେ ଜାଗାରେ ଆମର ସରପଞ୍ଚ ମନା କରିଥିଲେ ଯେ ଆଉ ଅନେକ ଦିନକୁ ମିଟିଂ ହବ ବୋଲିକି, ମଞ୍ଚ ତିଆରି ହବ ବୋଲିକି, କିନ୍ତୁ ଏ ଜାଗାରେ ଭାଇସ୍ ଚେୟାରମ୍ୟାନ୍ ଯାଇକିରି ସେ ମାନେ ଜବରଦସ୍ତି ଗାଳିଗୁଲଜ କରିକିରି ମାନେ ମଞ୍ଚ ତିଆରି କରିକି ଆସିଛନ୍ତି। ଆମେ ସେଥିରେ ଏକମତ ନୁହଁ, ଆମେ ବିଡ଼ିଓଙ୍କୁ ଜଣାଇଛୁ, ଆମ ମାନେ ଓଏଲ୍ ମେ କଲେକ୍ଟରଙ୍କୁ ଦେବୁ, ବିଡ଼ିଓଙ୍କୁ ଦେବୁ, ଆଉ ଆମେ ମାନେ ଓଏଲ୍ ମେ ସ୍ତ୍ରୀ ଲୋକମାନଙ୍କର ଭିତରେ ଭାଇସ୍ ଚେୟାରମ୍ୟାନଙ୍କ ତ କାମ ନାହିଁ, ସେଠି ଆପଣ କାହିଁକି ଯାଇକି ଗାଳି ଦେଲେ, କ'ଣ ପାଇଁ ଦେଲେ? ମା ମାନଙ୍କର ତମେ ଚାହୁଁଥିଲ ମାନେ ଇଏ ନେବା ପାଇଁ କି ଭଲରେ ରହିବା ପାଇଁ କି ମାନେ ମା ମାନଙ୍କୁ କେମିତି ଉଚ୍ଚ ସ୍ଥାନ ଦେବାକୁ, ଏ ମା ମାନଙ୍କୁ ବସେଇ ଦେଇକି ଆପଣଙ୍କ ଗାଳି ଦେବାଟା ଠିକ ହେଲା ଉଚିତ ହେଲା ସେ ଜାଗାରେ? ଆମେ ୱାଲ୍ ମେ ସେଠି ମଞ୍ଚ କରେଇ ଦେବୁ ନାହୁଁ, କାହିଁକି ନା ଇଏ ଦଳୀୟ ନେଇକି ଯେଉଁ କାମ ହେଉଛି ଆମେ ସେ ଜାଗାରେ ସମ୍ପୃକ୍ତ ନୁହଁ, ସେ କଥାରେ ଆମେ ସମ୍ପୃକ୍ତ ରହିପାରିବୁନି। ମାନେ ବିପିଏଲ
ଯାଇଛନ୍ତି ଡିଷ୍ଟ୍ରିକ୍ଟ ମାନଙ୍କରୁ ଓଏଲ୍ଏମ୍ କରିବା ପାଇଁକି ସେଠି ଯୋଉ ଓଏଲ୍ଏମ୍ ସ୍ତ୍ରୀ ଲୋକମାନେ ସେମାନେ ଆଇଥିଲେ ସେଇମାନେ ହିଁ ଥିଲେ ସେ ଜାଗାରେ ପ୍ରତିମା ମ୍ୟାଡ଼ାମ୍